ସମ୍ବଲପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସେବା ନିବୃତ୍ତ ସମ୍ବର୍ଦ୍ଧନା। ବାଲେଶ୍ୱର ସମ୍ବଲପୁର ପ୍ରାଥମିକ ବିଦ୍ୟାଳୟରେ ଆଦର୍ଶ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁକାନ୍ତିବାଳା ମହାନ୍ତିଙ୍କୁ ସେବା ନିବୃତ୍ତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏନେଇ ଏକ ବୈଠକର ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ଶ୍ରୀଯୁକ୍ତ ନିରଞ୍ଜନ ରାଉତ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ରେମୁଣା ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ରାଉତ, ପୂର୍ବତନ ରେମୁଣା ବିଧାୟକ ଶ୍ରୀଯୁକ୍ତ ସୁଦର୍ଶନ ଜେନା, କୈଳାସ ଚନ୍ଦ୍ର ସ୍ୱାଇଁ, ତ୍ରିଲୋଚନ ପ୍ରଧାନ, ଶ୍ରୀମତୀ ରଶ୍ମିରେଖା ବେହେରା, ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷା ଶ୍ରୀମତୀ ଲିପ୍ସା ଧଳ, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀମତୀ ଶୈଳବାଳା ବେହେରା, ଶ୍ରୀଯୁକ୍ତ ବିଜୟ କୁମାର ଗିରି, ବାଲିଆ ଆଞ୍ଚଳିକ କେନ୍ଦ୍ର ସଂଯୋଜକ ଶ୍ରୀଯୁକ୍ତ ଅକ୍ଷୟ କୁମାର ରାୟ, ଛଣପୁର ଆଞ୍ଚଳିକ କେନ୍ଦ୍ର ସଂଯୋଜକ ବିଶ୍ୱନାଥ ପ୍ରଧାନ, ଆରମଳା ଆଞ୍ଚଳିକ କେନ୍ଦ୍ର ସଂଯୋଜକ ଶ୍ରୀମତୀ ନିବେଦିତା ନାୟକ, ଶେରଗଡ଼ ଆଞ୍ଚଳିକ କେନ୍ଦ୍ର ସଂଯୋଜକ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ରାୟପୁର ଆଞ୍ଚଳିକ କେନ୍ଦ୍ର ସଂଯୋଜକ ଶ୍ରୀଯୁକ୍ତ ଆନନ୍ଦ କୁମାର ଗିରି, ୟୁପିଏମଇ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବଳରାମ ଗିରି, ସରସ୍ୱତୀପୁର ୟୁଜିପି ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ କଳ୍ପନା କୁମାରୀ ବାରିକ, ପିକେ ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସେବତୀ ମହାପାତ୍ର, କସିମେଳା ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ କଳ୍ପନା ଭୂୟାଁ, ଛଣପୁର ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରଭାସିନ ବାରିକ, ଶ୍ରୀମତୀ ପଦ୍ମାବତୀ ଜେନା, ବଡ଼ନୁଆପୁର ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀମଣି ନାୟକ, ବୃନ୍ଦାବନପୁର ଶାସନ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସବିତା ସେଠୀ, ବାଙ୍କିଦ୍ରା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁମତୀ ନାୟକ, ଶ୍ରୀମତୀ ନମିତା ଦାସ, ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ନିରୁପମା ବ୍ରହ୍ମ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୟଦ ନସିମ ଆହମେଦ ରେଜା, ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ପୁଷ୍ପାଞ୍ଜଳି ବେହେରା, ଶ୍ରୀମତୀ ରୀତାରାଣୀ ଦାସ, ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରମୋଦ କୁମାର ସିଂ ପ୍ରମୁଖ ଉପସ୍ଥିତ ରହି ଆଦର୍ଶ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଶ୍ରୀମତୀ ସୁକାନ୍ତିବାଳା ମହାନ୍ତିଙ୍କୁ ମାନପତ୍ର, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସେବା ନିବୃତ୍ତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ତତ୍ସହିତ ତାଙ୍କର ବିଦ୍ୟାଳୟ ପ୍ରତି ଉତ୍ସର୍ଗୀକୃତ କାର୍ଯ୍ୟ, ଛାତ୍ର ବତ୍ସଳତା ନେଇ ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ନିଜର ବକ୍ତବ୍ୟ ରଖିଥିଲେ। ବିଦାୟୀ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମହାନ୍ତି ନିଜର ବିଦାୟୀ ଅଭିଭାଷଣ ରଖିଥିଲେ। ଏକ ଅଶ୍ରୁଳ ପରିବେଶରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏହି ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶେଖ୍ କାସିମ, ଶେଖ୍ ହକିମ, ଶେଖ୍ ରେହାନ, ଶେଖ୍ ଜସିମ, ଶ୍ରୀଯୁକ୍ତ ପଞ୍ଚାନନ ବେହେରା, ଶ୍ରୀଯୁକ୍ତ ହେମନ୍ତ ଦାସ, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା, ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ, ଅଭିଭାବକ ତଥା ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହିଥିଲେ। କିନ୍ତୁ ଏଭଳିଆ ପିଲା पूज्य गुरुजी गुरुमा वृंद तथा एठार उपस्थित दिने ना दिने बड़ मनीषटे होई परिबे एतोबे मत भी शेष करू। आज हमर प्रिय गुरुमा हमको छाड़ी चली जाउछंती से तुमी निखिरार आसीछि तुमे मोर विदाई शिक्षयित्री सांग सुकान बोलबो आम पंचायत समस्त जनसाधारण समस्त लोक आशीर्वाद सरपंच होती जीपी सागर मत कहती तू तो सरपंच स्कूल कर्म समय जहाँ संभव स्कूल पाचेरी और पाइप जगह जल जोगाण टाइपिंग शिक्षकता जीवन सार्थक होती आपण ज्ञानी गुणी समर्थक मूलर सुकान दीदीकर गुण जाना शुणी मुझे अभिभूत आपण अभिभूत हो सकते। तेणु मुझे कौन कही मो क्लस्टर अर्थात मो रेमुणा ब्लक आसी आमर अतिरिक्त शिक्षा गोष्ठी अधिकारी शैलबाला दीदी से भल पाइबा से स्नेह से सद्भाव जहाँ जी रखी थे आपण गहन आज विदाय नौकरी यहाँ नियम आमर कारण कार्य जोग से अवसर ने बाकी रहा बहुत सुंदर कथा कहते
रिक्वेस्ट मीटिंग जे आसी स्कूल को जल्दी गला पर आसिकी स्कूल का जत्न ने ऑफिशियल माने नमस्कार आसी बुझे एथि मोर अनुरोध आज्ञा गोटे दीदी जी कि सुकांत दीदी सब बेले स्कूल विषय ही चिंता करते और सब बेले मो संगे आलोचना करती तिलु टिके स्कूल को आसीबो तिलु टिके स्कूल को आसीबो मु ताऊ किछि दिन पर पढेबी छुआ कमी जाउछन्ती कोन परिवार कममानक स्कूल मो दीदी थरे मंत्र को कांदिले मो भी कांदिली मु दीदी थरे आम स्कूल ने आपन को स्कूल तो एभलिया चिंताधारा पूरा दीदी करो पिलामान प्रति आज पर्यंत केबे भी गोटे भी कौन से दिन तांको एग्नेस्ट कंप्लेन पाइनी जे जोड़ा कहउछन्ती कहिछन्ती जे तांको पाखे सब जिंस भरपूर तो एभलिया दीदी मु काबो आकेट करके कहना एभलिया दीदी कौन क्राइटेरिया थिले राष्ट्रपति पुरस्कार पांगी एभलिया दीदी राष्ट्रपति पुरस्कार सम्मानित होगा दरकार माटी का चंदन हो जाए और कहार स्पर्श करे बेले बेले अनाबना गछ सब तुलसी पालटी जाती और कहार स्नेह श्रद्धा और आकर्षण बेले बेले अमावास्या चंद्र तार शीतल आलोक प्रदान कर जनकर स्नेह श्रद्धा और अमृत परसरे शिक्षयित्री सुकांति बाला महांती आज आम गहर विदाय लेते सपन किंतु जदि आम गुण को देखा से तो समस्त हृदय प्रिय अच्छा जो छात्र छात्री विद्यालय श्रृंखला रक्षा करे जे गुरुजी गुरुमार कथा माने एवं श्रृंखलित भाव कार्य करे से विद्यालय सबुठ धर्म छात्री शिक्षक शिक्षयित्री नमन करती से बहुत खुशी हो आम विद्यालय कहूँ पे छोट विद्यालय हेल्ले कहला तुम चली जा सब विद्यालय देखी छुआ मैंने कमी दीदी मान नमन कर नमन भितर मुझे निश्चित भाव